ନମସ୍କାର, ମମି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସୁଜି ଆଉ ନଡ଼ିଆରେ ଏକ ପିଠା ପ୍ରସ୍ତୁତ କରିଛି। ଦେଖନ୍ତୁ, 2 କପ୍ ସୁଜି, 3 କପ୍ ପାଖାପାଖି ମୁଁ ଏଥିରେ କ୍ଷୀର ଦେଇଛି। କ୍ଷୀର ଆଉ ସୁଜିକୁ ମୁଁ ଭଲ ଭାବରେ ଫେଣ୍ଟି 15 ମିନିଟ୍ ପାଇଁ ଏଥିରେ ସାଇଡ଼ରେ ମୁଁ ଘୋଡ଼େଇକି ରଖିଦେଇଛି। ଦେଖନ୍ତୁ, 15 ମିନିଟ୍ ପରେ ସେଥିରେ 1 କପ୍ ଚିନି, କିଛି ଗୁଜୁରାତି ଗୁଣ୍ଡ, କିଛି ନଡ଼ିଆ ଦେଇ ମୁଁ ଭଲ ଭାବେ ତାକୁ ଫେଣ୍ଟି ନେଇଛି। ସେଥିରେ ମୁଁ 3 ଚାମଚ ହେବ ମଇଦା ଆଡ଼୍ କରିଛି। ଦେଖନ୍ତୁ, ତାକୁ ମଧ୍ୟ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରିଛି। ସେଥିରେ କିଛି ଖାଇବା ସୋଢ଼ା ଦେଇ ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେଇଛି। ଦେଖନ୍ତୁ, ଏଠି ପୂର୍ବରୁ ମୁଁ ନଡ଼ିଆ ଆଉ ଗୁଡ଼ରେ ପାଗିକି ରଖିଥିଲି ପୁର। ଦେଖନ୍ତୁ, କେମିତି ନଡ଼ିଆକୁ ସଜେଇ ଦେଇଛି। ତା ଉପରେ ପୁଣି ତା ଉପରେ ମୁଁ ପିଠଉକୁ ଭଲ ଭାବେ ଚାରିଆଡ଼େ ଦେଇ ଦେଇଛି। ତାପରେ ମୁଁ କିଛି କାଜୁକୁ ସଜେଇ ନେଇଛି। ଏଠି ମୁଁ ଗ୍ୟାସ୍ରେ ଇଟଲି ଛାଞ୍ଚରେ କିଛି ପାଣି ଦେଇ ଗରମ କରିଛି। ତାପରେ ମୁଁ ନେଇ ତାଟିଆକୁ ରଖିଦେଲି। ଦେଖନ୍ତୁ, 15 ମିନିଟ୍ ପାଇଁ ଏଥିରେ ମୁଁ ପିଠାକୁ ସିଝିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ପିଠାକୁ ଆମେ ଚେକ୍ କରିବା, ପିଠା ହେଇଯାଇଛି। ପିଠା ଆମର ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ତାକୁ ଆମେ ଆଣି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଛୁରୀ ସାହାଯ୍ୟରେ ତାକୁ ଆମେ ବାହାର କରି ଆଣିବା। ଦେଖନ୍ତୁ, ଆମର ପିଠା ପୁରା ପ୍ରସ୍ତୁତ ହେଇଯାଇଛି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏହିପରି ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ ଓ ଖୁଆନ୍ତୁ।